ଆଜି ଶୁଣିବା ଅଣୁଗଳ୍ପ ସିନିୟର ସିଟିଜେନ୍। ରିକ୍ସାବାଲା ମଧୁର ରିକ୍ସା ଚୋରି ହୋଇଯିବାରୁ ସେ ଏଫ୍ଆଇଆର୍ ଲେଖାଇବାକୁ ଥାନାକୁ ଯାଇଥିଲା ଓ ଥାନାବାବୁଙ୍କ ଆଗରେ କାକୁସ୍ଥିତ ହୋଇ ଛିଡ଼ା ହୋଇଥିଲା। ଏହି ସମୟରେ ସହରର ବରିଷ୍ଠ ନାଗରିକ ମଧୁବାବୁ ଗଲେ ତାଙ୍କ କୁକୁର ଚୋରିର ଏଫ୍ଆଇଆର୍ ଲେଖାଇବାକୁ। ଥାନାବାବୁ କିନ୍ତୁ ନିର୍ବିକାର, କାହା ଆଡ଼କୁ ନ ଚାହିଁ ତଳକୁ ମୁହଁ ପୋତି କ'ଣ ଲେଖି ଚାଲିଥାନ୍ତି। ଗର୍ଜି ଉଠିଲେ ମଧୁବାବୁ, ସିନିୟର ସିଟିଜେନ୍ଙ୍କ ପ୍ରତି ଆପଣଙ୍କର ସାମାନ୍ୟ ସମ୍ମାନ ବୋଧ ନାହିଁ, ମୁଁ ସେତେବେଳୁ ଛିଡ଼ା ହୋଇଛି। ଏଥର ଥାନାବାବୁ ମୁହଁ ଟେକିଲେ, ଓ ସରି ସାର୍, ବସନ୍ତୁ ବସନ୍ତୁ ପ୍ଲିଜ୍। ମଧୁବାବୁ ଚେୟାର ଟାଣି ନେଇ ବସି ପଡ଼ିଲେ। ଏକଥା ଦେଖି ସେତେବେଳୁ ହାତ ଯୋଡ଼ି ଛିଡ଼ା ହୋଇଥିବା ମଧୁ ରିକ୍ସାବାଲା ବି ଚେୟାରଟି ଟାଣି ନେଇ ଆରାମରେ ବସିଗଲା। ଥାନାବାବୁ କଟମଟ କରି ଚାହିଁଲେ ମଧୁ ଆଡ଼େ। ମଧୁ ହସି କହିଲା, ଚାହୁଁଛ କ'ଣ ମୋ ବାବୁ, ମୁଁ ଇଂରାଜୀ ଜାଣିନି ଯେ, ହେଲେ ବୁଝେ। ସେ ବାବୁ ଯାହା, ମୁଁ ବି ସେଇଆ, ମୁଁ ତାଙ୍କଠାରୁ ଆହୁରି ଅଧିକ ସିନିୟର। ସେ ରିଟାୟାର କରିଛନ୍ତି ଆଉ ମୁଁ କରିନି।